ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ମିନୁ ଏକ୍ସପ୍ରେସକୁ। ଆସନ୍ତୁ, ଆଜି ଏକ ସୁନ୍ଦର ବିଷୟରେ ଜାଣିବା, ଧନୀ ଗରିବ ବିଷୟରେ। କ'ଣ ପାଇଁ ଏ ଧନୀ ଲୋକଙ୍କର ସ୍ୱପ୍ନ ପୂରଣ ହେଇପାରୁଛି, ଏ ଗରିବ ଲୋକଙ୍କର ନୁହେଁ? କ'ଣ ପାଇଁ ଏ ଗରିବ ଲୋକ ସ୍ୱପ୍ନ ଦେଖିପାରିବେନି, ଖାଲି ଧନୀ ଲୋକ ସ୍ୱପ୍ନ ଦେଖିପାରିବେ? କ'ଣ ତାଙ୍କ ପାଖରେ ପଇସା ଅଛି ବୋଲି? ଆପଣମାନେ ଭାବୁଥିବେ, ଏମିତି କ'ଣ କହୁଛୁ? ସତ ଆଜ୍ଞା, ଆଜି ଏକ ସୁନ୍ଦର ଧନୀ ଗରିବ କାହାଣୀ ନେଇକି ଆସିଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ। ଗୋଟିଏ ଗରିବ ବାପା ତାର ପିଲାକୁ ପଢ଼ାଇବା ପାଇଁ ବହୁତ ପରିଶ୍ରମ କରି ତାର ପୁଅକୁ ପଢ଼ାଏ। ଗରିବ ବାପାର ସ୍ୱପ୍ନ ଥାଏ, ତାର ପୁଅକୁ ଭଲ ମଣିଷ ଓ ଭଲ ଚାକିରି କରୁ, ମୋ ଭଳିଆ ଚାଷୀ ନ ହଉ। ଧନୀ ବାପାର ପୁଅ ବାପାକୁ ଯାହା ମାଗିଲା, ଧନୀ ବାପା ତାକୁ ସବୁ ଦେଇଦେଲା। ଗାଡ଼ି, ମୋବାଇଲ, ସବୁ କ୍ଲାସରେ ଟିଉସନ୍ ଦେଲା। ତଥାପି ପାଠରେ ସେ କମ୍ ଥିଲା। ତାର ବାପା ଟଙ୍କା ଦେଇ କ୍ଲାସରେ ପ୍ରଥମ କଲା, କାରଣ ତାର ବାପା ପଇସାବାଲା। ଗରିବ ପିଲା ପାଖରେ କିଛି ନଥିଲା, ନା ଗାଡ଼ି, ନା ମୋବାଇଲ, ନା ସବୁ କ୍ଲାସରେ ଟିଉସନ୍। ତଥାପି ପରିଶ୍ରମ କରି ପିଲାଟି କ୍ଲାସରେ ପ୍ରଥମ ହେଲା। ତାପରେ ପିଲାଟି ଚାହିଁଲା ପୋଲିସ ଚାକିରି କରିବା ପାଇଁ। ତା ବାପାକୁ ସେ କହିଲା, ବାପା, ମୁଁ ପୋଲିସ ଚାକିରି କରିବା ପାଇଁ ଚାହୁଁଛି। ବାପା, ମୋର ଟ୍ରେନିଂ ପାଇଁ କିଛି ପଇସା ଦରକାର, ମୋତେ ଦେଇପାରିବ? କ'ଣ କରିବ ସେ ଗରିବ ବାପାଟା? ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ। କିନ୍ତୁ ତଥାପି ତା ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ସେ ଚେଷ୍ଟା କଲା। କହିଲା, ହଁ ରେ ବାପା, ମୁଁ ଦେବି, କିଛି ଦିନ ଅପେକ୍ଷା କର। ତା ବାପା କିଛି ପଇସା ଦେଲେ, ସେ ତା ଟ୍ରେନିଂରେ ଚାଲିଗଲା। ଆଉ ସେ ଧନୀ ବାପାର ପୁଅ ବି ପୋଲିସ ଚାକିରି କରିବା ପାଇଁ ଗଲା, ଟ୍ରେନିଂ ନେଲା। କିନ୍ତୁ ଟ୍ରେନିଂରେ ସେ ଜମା ବି ପାସ୍ କରିପାରିଲାନି। ସେ ଧନୀ ବାପାଟି ତାକୁ ପଇସା ଦେଇ ଟ୍ରେନିଂର ବି ପାସ୍ କଲା, କାହିଁକି ନା ତାଙ୍କର ପଇସା ବାଲା। ଗରିବ ପିଲାଟି ମନ ଖୁସିରେ ଯାଇ ତା ବାପାକୁ କହିଲା, ବାପା, ମୁଁ ଟ୍ରେନିଂରେ ପାସ୍ କରିଯାଇଛି, ମୋତେ ଏବେ ଚାକିରି ମିଳିଯିବ। ତା ବାପା ଖୁସି ହେଇ ସାବାସ ବେଟା, ସାବାସ କହିଲା। କିନ୍ତୁ ମନ ଦୁଃଖରେ ତା ବାପାକୁ କହିଲା, ବାପା, ଏଇ 10 ଦିନ ଭିତରେ 2 ଲକ୍ଷ ନଦେଲେ ମୋର ଚାକିରି ହେଇପାରିବନି। ଯିଏ ଦବ ତାକୁ ଚାକିରି ମିଳିଯିବ। ତା ବାପାକୁ କହିଲା, ବାପା, ମୋତେ 2 ଲକ୍ଷ ଟଙ୍କା ଦବ ନା? କ'ଣ କରିବ ସେ ବାପା? ଗରିବ ବାପାଟି, ତା ପାଖରେ ତ ଖାଇବା ପାଇଁ ପଇସା ନାହିଁ, ସେ 2 ଲକ୍ଷ ଟଙ୍କା କେଉଁଠୁ ଆଣିବ? ତଥାପି ତା ବାପା ତାକୁ କହିଲା, ତୁ ବ୍ୟସ୍ତ ହେନା, ମୁଁ ଯେମିତି ହେଲେ ମୁଁ ଟଙ୍କା ଯୋଗାଡ଼ କରି ତୋତେ ଦେବି, ତୁ ଚାକିରି କରିବୁ। ଧନୀ ବାପାର ବି ପୁଅ ତା ବାପାକୁ ଆସି କହିଲା, ବାପା, ମୋତେ 2 ଲକ୍ଷ ଟଙ୍କା ଦିଅ, ତାହେଲେ ଚାକିରି ହେଇପାରିବ। ତାଙ୍କର ତ ପଇସା ଅଛି, ସାଙ୍ଗେ ସାଙ୍ଗେ ଦେଇଦେଲେ ତାର ଚାକିରି। ଗରିବ ପିଲାଟି ପଇସା ଦେଇପାରିଲାନି, ଚାକିରି ବି ପାଇଲାନି। ଏତେ ପରିଶ୍ରମ କରି ଯଦି ଚାକିରି ନ ପାଇବ ନା, କହିଲା, କେତେ କଷ୍ଟ ଲାଗିବ। କ'ଣ ଧନୀ ଲୋକଙ୍କର ସ୍ୱପ୍ନ ପୂରଣ ହେବ, ଗରିବ ଲୋକଙ୍କର ନୁହେଁ? କ'ଣ ଗରିବ ଲୋକ ସ୍ୱପ୍ନ ଦେଖିପାରିବେ, କିନ୍ତୁ ପୂରଣ ହେବନି? ଏଇ ହେଉଛି ଧନୀ ଆଉ ଗରିବର ଫରକ। ଗରିବ ଲୋକର ବାପା ଚାହୁଁଥିଲେ ବି ତା ପୁଅ ଭଲ ମଣିଷ ଆଉ ଭଲ ଚାକିରି କରୁ, କିନ୍ତୁ ଏଇ ପଇସା ବାଲା ଲୋକ ସେତିକି କରେଇ ଦେବେନି। ଯେଉଁଠି ଏ ସେଇଠି ପହଞ୍ଚେଇ ଦେବେ। ମୁଁ ଯେଉଁ ଚାଷୀ ହେବାକୁ ନ ଚାହୁଁଥିଲି, ସେଇ ଚାଷୀ ହେଇ ରହିଗଲି। ଏଇ ହେଉଛି ଗରିବ ଆଉ ଧନୀର ଫରକ। ଏତିକି କହୁଛି। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବ, ସବସ୍କ୍ରାଇବ୍ ନିହାତି କରିବ। ଆଉ ଆଗକୁ ଭଲ ଭଲ କାହାଣୀ ଆଉ ଭଲ ଭଲ ଷ୍ଟୋରି ନେଇ ଆସିବା ପାଇଁ ମୋତେ ସାହାଯ୍ୟ କରିବ। ରହିଲି, ବାଏ ବାଏ।